ଗାଁ ମୁଣ୍ଡରେ ଓହଳିଛି ବିଭିନ୍ନ ଦାବିର ଏକ ପୋଷ୍ଟର ଏବଂ ଲେଖା ରହିଛି ଭୋର ବର୍ଜନ। ଏ ଚିତ୍ର ହେଉଛି କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ପଞ୍ଚାୟତର ହରଚଣ୍ଡୀ ସାହିର ଏବଂ ଗାଁ ମୁଣ୍ଡରେ ଅନେକ ଲୋକେ ଅଛନ୍ତି ଯେଉଁମାନଙ୍କ ହାତରେ ରହିଛି ଅନେକ ଦାବିପତ୍ର ଏବଂ ହାତରେ ରହିଥିବା ଫଳକରେ ବିଭିନ୍ନ ଦାବି ଉଲ୍ଲେଖ ରହିଛି। ପାଖାପାଖି ତିନୋଟି ଦାବି ନେଇ ଭୋର ବର୍ଜନର ଚେତାବନୀ ଦେଇଛନ୍ତି କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ପଞ୍ଚାୟତର ହରଚଣ୍ଡୀ ସାହି ଗ୍ରାମବାସୀ। ଚିତ୍ର ଉପରେ ନଜର ପକାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏ ହେଉଛି କୃଷ୍ଣପ୍ରସାଦ ଏବଂ ଗୋପୀନାଥପୁର ପଞ୍ଚାୟତର ଯାହା କୁହାଯାଉଛି 8 ନମ୍ବର ୱାର୍ଡ଼ର ଚିତ୍ର, ଯେଉଁ ଜାଗାରେ କି ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଫଳକ ଏବଂ ଗାଁ ଭିତରକୁ ଯଦି ପ୍ରବେଶ କରିବାକୁ ଚାହିଁବେ ତେବେ ଗାଁ ମୁଣ୍ଡରେ ମଧ୍ୟ ବଡ଼ ପୋଷ୍ଟର ଲେଖା ରହିଛି କି ଭୋର ବର୍ଜନର ଚେତାବନୀ। ତିନୋଟି ଦାବି ପ୍ରଥମେ ମୁଁ କହି ରଖୁଛି। ଗୋଟିଏ ପ୍ରଥମ ଦାବିଟି ହେଉଛି ବ୍ରିଜ୍ ନିର୍ମାଣ ଏବଂ ଦ୍ୱିତୀୟ ଦାବିଟି ହେଉଛି ସଡ଼କ ନିର୍ମାଣ ଏବଂ ତୃତୀୟ ଦାବିଟି ହେଉଛି ପୋଖରୀ ନିର୍ମାଣ। ଅର୍ଥାତ୍ ତିନୋଟି ଦାବି ନେଇ ଭୋର ବର୍ଜନ। ଏ ଅଞ୍ଚଳର ସମସ୍ୟା ଯଦି ନଜର ପକାଇବାକୁ ଯିବା, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଏ ଜାଗାରେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଆମେ, ପ୍ରତ୍ୟେକ ଦିନ ଜୁଆର ଆସିଲେ ସମୁଦ୍ର ଏବଂ ଚିଲିକା ଜୁଆର ଏ ଜାଗାରେ ପାଖାପାଖି ଅଣ୍ଟେ ଅଣ୍ଟେ ପାଣି ହୁଏ ଏବଂ ଏଥିରେ ଲୋକମାନେ କିଭଳି ଗାଁ ପାର ହେବେ ବା ଗୋଟେ ଗାଁରୁ ଅନ୍ୟ ଗାଁକୁ କିଭଳି ଯିବେ ତାକୁ ନେଇ ଚିନ୍ତା ବଢ଼େ। ଆଲୋଚନା କରିବା ଆମ ସହିତ ସ୍ଥାନୀୟ ଗ୍ରାମବାସୀମାନେ ଅଛନ୍ତି, ଯେଉଁ ହରଚଣ୍ଡୀ ସାହିର ଲୋକେ ଅଛନ୍ତି। ଆଜ୍ଞା, ଯେତେବେଳେ ଭୋର ବର୍ଜନର ଆପଣ ଚେତାବନୀ ଦେଉଛନ୍ତି, ହାତରେ ବଡ଼ ବଡ଼ ପ୍ଲେକାର୍ଡ଼ରେ ଲେଖା ରହିଛି ଭୋର ବର୍ଜନ, ବାସ୍ତବରେ ଦାବି ସବୁଗୁଡ଼ିକ କ'ଣ? ଆମେ ଦୀର୍ଘ 30 ବର୍ଷ ହେଲା ମୁଁ 3 ଥର ଭୋଟ ଦେଇକି ଆସୁଛି। ବେବି ମା ପତ୍ର ଆସୁଛନ୍ତି, ତାଙ୍କେ ଦେଖିକିରି ଯାଉଛନ୍ତି, ଏ ରାସ୍ତା ବିଷୟରେ କହୁଛନ୍ତି, ଏ ଭୋଟ ପରେ ଆମେ କରିଦେବୁ। ସଞ୍ଜୟ ବର୍ମା ବି ଆସୁଛନ୍ତି, ଏମିତି ଭୋଟ ପରେ କହୁଛନ୍ତି ଆମେ କରିଦେବୁ। ଭୋଟ ପାଇଗଲା ପରେ ତାଙ୍କେ କିଛି ଦାବି କରୁନାହାନ୍ତି। ଆମର ଗୋଟେ ବ୍ରିଜ୍ଟା, ଆଉ ଗୋଟେ ଅରଚଣ୍ଡୀ ଅରିଷଦ ରାସ୍ତାଟା, ଆଉ ଗୋଟେ ରୋଡ଼୍ଟା, ଏତିକି ଆମକୁ ଦରକାର। ଏଇ ଭୋଟ ଯଦି କାମ ନ ହେବ ଆମେ ଭୋଟ ବର୍ଜନ କରିବୁ ନିଶ୍ଚିତ ଭାବରେ। ଏ ହେଉଛି ତିନୋଟି ଦାବି ଯାହା ମୁଁ ପୂର୍ବରୁ ଆପଣଙ୍କୁ କହି ରଖିଛି, ଯେଉଁ ତିନୋଟି ଦାବି ନେଇକି ବିଶେଷ ଭାବରେ ଏଥିପାଇଁ ଦାବି ଉଠୁଛି, ଯେଉଁ ଚିଲିକା ରହିଛି, ଚିଲିକା ଯେତେବେଳେ ଜୁଆର ପାଣିଟି ଆସେ ଏ ଜାଗାରେ, ଆମେ ଯେଉଁ ଜାଗାରେ ଠିଆ ହୋଇଛୁ ଏ ଜାଗାରେ ପାଖାପାଖି ଅଣ୍ଟେ ଅଣ୍ଟେ ପାଣି ହୁଏ ଏବଂ ଲୋକମାନେ ମଧ୍ୟ ନିଜର ପିଲା ଛୁଆଙ୍କୁ ମୁଣ୍ଡେଇ ଏ ଜାଗାରେ ପାରୁ ହୁଅନ୍ତି। ଗ୍ରାମରୁ ବାହାରିବା ପାଇଁ ବଡ଼ ସମସ୍ୟା ଉପୁଜେ, ପ୍ରତିଦିନ ହିଁ ଏ ସମସ୍ୟା ଉପୁଜେ, କିନ୍ତୁ ଏଠାରେ ଥିବା ରାଜନେତାମାନେ ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ସତେ ଯେମିତି କାହାରି କାନରେ ବା କାହାରି ଆଖିରେ ଏ ଦୁଃଖ ବା ଏ କଷ୍ଟ ପଡ଼େ ନାହିଁ। ଏବଂ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଛି, ଏବେ ଭୋଟରମାନେ ସଚେତନ ହୋଇଛନ୍ତି, ଆଉ ଅର୍ଥ ଲୋଭ ଆଉ ମଦ ଲୋଭ କି ମାଂସୀୟ ଲୋଭ ନୁହେଁ, ଆମର ଦରକାର ମୌଳିକ ସମସ୍ୟାର ସମାଧାନ। ଆଲୋଚନା କରିବା, ବାସ୍ତବରେ ଆପଣ ଲେଖିଛନ୍ତି ମଦ ମାଂସ ମିଛ ଚଳିବ ନାହିଁ ଏବଂ ଶପଥ ନେଇଛୁ ଆମେ ଆମେ ଭାଇ, ମାନେ ଅର୍ଥାତ୍ କୁହାଯାଇପାରିବ ଆପଣ ଶପଥ ନେଇଛନ୍ତି ଗାଁର ବିକାଶ ଯିଏ କରିବେ ତାକୁ ଭୋଟ ଦେବେ, ତେବେ ଆପଣଙ୍କ ସବୁ ଦାବି କ'ଣ? ଏବେ ବିକାଶ କଥା କିଏ କହୁଥିଲା, ଏବେ ବିକାଶ କ'ଣ ହୋଇନାହିଁ? ବିକାଶ କହିଲେ ବହୁତ ହେଇଛି, ବିକାଶ ବହୁତ ହେଇଛି, କିନ୍ତୁ ଦେଶର 73ତମ ସ୍ୱାଧୀନତା ପରେ ମଧ୍ୟ ଏମିତି ଗୋଟେ ଗାଁ ଅଛି ଅରଖକୁଦା, ସେ ଗାଁର ହରଚଣ୍ଡୀ ସାହି ରାସ୍ତାଟା ଦୀର୍ଘ ଦିନର ଏ ସମସ୍ୟା ଦୂରୀକରଣ ହୋଇପାରୁନି। ତେଣୁ ଏଠି ପୂର୍ବରୁ ବିଧାୟକ ଥିଲେ, ଏବେ ବି ବିଧାୟକ ଥିଲେ, କୌଣସି ପ୍ରକାର ଦୃଷ୍ଟିଗୋଚର ଏଠି କାହାର ହୋଇନଥିଲା। ଯଦି ବା ଯାହାର କିଛି ହୋଇଥିବ, କିଛି ତ୍ରୁଟି ମାଧ୍ୟମରେ ତାକୁ ହୋଇଥିବ। ତାପରେ ଆଜି ଆମେ ଚାହୁଁଛୁ ପ୍ରଥମେ ଆଉ ଆଗେ କାର୍ଯ୍ୟକ୍ରମ ପଛେ ଭୋଟ ହଉ, ନାହିଁ କାର୍ଯ୍ୟକ୍ରମ ନାହିଁ ଭୋଟ ହଉ, ତେଣୁ ଆମେ ନିଷ୍ପତ୍ତି ନେଇଛୁ ଆଗକୁ ଏଇଟା ହିଁ ଭୋଟ ବର୍ଜନ ହେବ ବୋଲି ଗାଁ ନିଷ୍ପତ୍ତି କରିଛି। ନିଶ୍ଚିତ ଭାବରେ ହରଚଣ୍ଡୀ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଶୁଣିଲେ ତାଙ୍କର ଦାବି ହେଉଛି ବା ତାଙ୍କର ଅଭିଯୋଗ ହେଉଛି ଯେ ସମସ୍ୟା ସମାଧାନ ନହେବା ପର୍ଯ୍ୟନ୍ତ ଭୋଟ ଦେବୁ ନାହିଁ। ତେବେ ଆଲୋଚନା କରିବା ଭାଇ, ଆପଣ ସଭାପତି ଗାଁରେ ଅଛନ୍ତି, ତେବେ ଏଭଳି ନିଷ୍ପତ୍ତି କାହିଁକି? ଗୋଟେ ଅଧିକାର ଆପଣଙ୍କର, 5 ବର୍ଷ ଥରେ ଜଣଙ୍କୁ ଭୋଟ ଦେବେ ଏବଂ ନିର୍ବାଚିତ କରିବେ ଏବଂ ଯିଏକି ଆପଣଙ୍କ ସମସ୍ୟା ସମାଧାନ କରିବ, କିନ୍ତୁ ଏ ସମୟରେ ଆପଣ ଭୋଟ ବର୍ଜନ ଚେତାବନୀ ଉଦ୍ଦେଶ୍ୟ ସବୁ କ'ଣ? ତା ପରେ ତ ହେଲେ ମୁଖ୍ୟ ହେଲା, ଯେଉଁ ଯାହା ହେଲେ ବି 50 ବର୍ଷ ପରେ ବି ଦୁଇ ଦଳ କାମ କରିବେ, ଭଲ ମନ୍ଦ କରିବେ ବୋଲି ଚିନ୍ତା କରିକି ହେଲେ କିଛି ହେଇପାରିଲାନି। ତା'ପରେ ନୂଆରେ ଆମେ ବାହାରିକି ଗୋଟେ ଯେଉଁ ଟୋଟାଲ ଲୋକମାନେ ବସି ଗୋଟେ ଆଲୋଚନା ନେଲୁ, ଏମିତି ଆମେ କାମ କରି ଭୋଟ ଦେଇକି ଆମେ ଆମେ କିଛି ପାଇବାର ନାହିଁ, କାମ ଗାଁର ନାହିଁ, ଆମେ ଟୋଟାଲ କାମ ଯିଏ ଯିଏ କରିବ ତାକୁ ଆମେ ଭୋଟ ଦେବୁ।
जदि आलो जदि जदि कहिबा खुजिबा ग्राउंड लेवल वार्ड मेंबर थारु सरपंच सरपंच विधायक अनेक नेता अपन गांर अछन्थि से केही को समस्या कथा बुझन्थि नै ना या के बुझन्थ नै टोटल को गांर भी बुझन्थ नै जेतु कहिले भी सुधा हम को कहबे जेबे जे गुटे आसिला गुटे घर गुटे आसिला जे सरकार तरफ आसिला से माने कहबे 5000 10000 देले किछि आमे कार्य करू सेमन देई कि भी लोक मन भी पाई अपन को शेष निष्पत्ति कोन नेसिस नेस्ट निष्पत्ति जे हमरो टोटल काम जे करिवो आमे वोट देबो ताको निश्चित भाव ये हूँ हरचंडी साई ग्रामवासी प्रतिक्रिया जितेबाद जी समस्या समाधान करें आम भोट देवु यह एक निष्पत्ति नहीं स्थानीय लोक मैंने आज्ञा आपण हाथ में भी फ्लिपकार्ट रही वास्तव में आपण मैंने ये रास्त समस्या कौन हुए जितेबाद पा आसे समुद्र जुआर पा आसे के समस्या हुए आज्ञा आज्ञा ये चतुर्मास अंटी पा हाँ पचपट आज गोटे स्कूल अच्छी स्कूल आर आर 300 पिला पढ़ुं पाठ एपट पिला आसपट पिला आस बहुत कदुर जोर जीवा आसवा कर तापर ये जो इलेक्शन हेले नेता मान आसवे बड़ बड़ प्रतिशोध देवे तापर इलेक्शन सरीगले देखा नहीं संजय दास वर्मा सी ब्रह्मगिरी निर्वाचन मंडल 10 वर्ष राजूत कले 10 वर्ष भितर आसिक दी थर कैमेरा करा भी कम हो पारानी तथा बेबीमा पत्र भी आसिले काम कले काम निश्चित भाव ये हूँ दाबी जो नेता भी आसुचे साई को समस्ते केवल प्रतिश्रुति दौंस समस्या समाधान कथा कौन कि वास्तव समस्या समाधान है कि विशेष सूत्र जहाँ सूचना आसूँ जो ब्रिज निर्माण पर स्थानीय ग्रामवासी दाबी कर सूचना आसूँ कि ए ब्रिज निर्माण केउटना केउटी गोटे प्रकार व्ययबराद अर्थ व्ययबराद होती तेज ये बड़ प्रश्न जदि लोकों पर समस्या समाधान कराऊना तेज लोक भोट दे कहीं निर्वाचन करेंगे निर्वाचित करेंगे निर्वाचन प्रतिनिधि मान नहीं कि बड़ प्रश्न सृष्टि होती तेज आशा कर प्रशासनिक अधिकारी पहुँचब लोक मैं जो जिद अटो अच्छा कारण कहीं तेज गोटे ग्रामवास पखापाखि 100 रूर्ध घर अच्छी पखापाखि 500 रूर्ध लोक अच्छा वार्ड में तेज एटी कि भाव में शांति श्रृंखला त्रिस्तर निर्वाचन हम ताऊपर प्रशासन के गुरुत्व दौर ताहा आगामी दिन तो देखा कहला कितु लोक मान गोटे जीत समस्या समाधान न होगा पर्यंत आम भोट देवुना तेज ए आशा आशंका भितर अच्छा अरखकुदा हरचंडी साईर लोके तेज आम आशा कर प्रशासन केीघ्र आसी ग्रामवासी सहित आलोचना कर समस्या कि समाधान करसादुरु भिडियो जर्नालीस्ट दीपक कालुचरण साहू अर्गस न्यूज।